ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ହେଉଛି ସୁଦଶା ବ୍ରତ। ମୋର ସବୁ ସାଙ୍ଗମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସାଙ୍ଗମାନେ। Hello hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସୁଦଶା ବ୍ରତ। ମୋର ସବୁ ସାଙ୍ଗମାନଙ୍କୁ ହାପି ସୁଦଶା ବ୍ରତ ସାଙ୍ଗମାନେ। ମୁଁ ଏବେ ରେଡ଼ି ହେଇଗଲିଣି, ଦେଖନ୍ତୁ ପୁରା ସବୁ ରେଡ଼ି ହେଇଗଲିଣି ଶାଢ଼ୀ ଫାଢ଼ୀ ପିନ୍ଧିକି। ଏବେ ମୁଁ ଯାଉଛି ଜଗନ୍ନାଥ ମନ୍ଦିର, ଘର ପାଖରେ ଅଛି, ବ୍ରତ ପୂଜା କରିକି ଆସିବି। ଦେହ ଭଲ ନାହିଁ ବୋଲି ଠିକ୍ସେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ ମୋ ମନ ବହୁତ ଦୁଃଖ ସାଙ୍ଗମାନେ। ଆଉ ଡେରି ନ କରିକି ବ୍ରତ ପୂଜା କରିକି ଆସିବା। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯିବା। ଆପଣମାନଙ୍କ ପାଇଁ ଆଜି ବ୍ରତର ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ମୋତେ ଆଗକୁ ବଢ଼ିବା ସାହାଯ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଚାଲନ୍ତୁ ମନ୍ଦିରକୁ ପଳେଇବା। ଘର ପାଖରେ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। କାଳିଆକୁ ଦର୍ଶନ କରିବା ଚାଲନ୍ତୁ। ଦେଖନ୍ତୁ ଭାଇ ଭଉଣୀ କେତେ ସୁନ୍ଦର ଦେଖାଯାଉଛନ୍ତି, ଯେତେ ଦେଖିଲେ ବି ମନ ଜମା ଭରୁନି। ବହୁତ ବଡ଼ ଆଜି ଗୋଟେ ଦିନ। ସୁଦଶା ବ୍ରତ, ମାଆଙ୍କ ପାଖରେ ପୂଜା ହେଉଛି, ମା ଲକ୍ଷ୍ମୀ ବି ସାଇଡ଼୍ରେ ଅଛନ୍ତି। ମାଉସୀ ସାଙ୍ଗରେ ଦେଖା ହେଇଗଲା। ଦେଖନ୍ତୁ ମାଉସୀ ବହୁତ ଦୂରରୁ ଆସିଛି, ଆଗରୁ ମୋ ପାଖରେ ରହୁଥିଲା, ସବୁଦିନ ଜଗନ୍ନାଥ ମନ୍ଦିର ଯାଇକି ଠାକୁରଙ୍କ ସେବା କରୁଥିଲା। ଆଜି ଏତେ ଦୂରରୁ ଦୌଡ଼ି ଆସିଛି। ପଞ୍ଚୁକ 5 ଦିନ ସେ ଆସିବ, ଠାକୁରଙ୍କ ପାଇଁ ମାଳ ଗୁନ୍ଥା ହେବ, ଫୁଲ ସବୁ ବାଛୁଛି। ମନ୍ଦିର ଚାରିପଟେ ବୁଲି ସାରିଲି, ଜଗାକୁ ଦର୍ଶନ କରିସାରିଲି, ମୋର ପୂଜା କାମ ସବୁ ସରିଗଲାଣି। ମନ୍ଦିର ସାଇଡ଼ରେ ଟିକେ ବସିବି, ମନ୍ଦିରରେ ବସିଲେ ବହୁତ ଶାନ୍ତି ଲାଗେ। ସାଙ୍ଗମାନେ ମୋର ପୂଜାପୂଜି କାମ ସରିଗଲା। ଦେଖନ୍ତୁ ବ୍ରତ ପୂଜାପୂଜି ସରିଗଲା। ଏବେ ମୁଁ ଘରକୁ ଯାଉଛି, ଯିବି। ମନ୍ଦିରରେ ବସିଛି, ମୋତେ ବହୁତ ଶାନ୍ତି ଲାଗୁଛି, କାହିଁକିନା 15 ଦିନ ହେଲାଣି ଦେହ ଜମା ବି ଭଲ ନାହିଁ। ଜଗାକୁ ଦର୍ଶନ କରିକି ମନଟା ପୁରା ଭଲ ଲାଗିଲା, ଦେହ ବି ଭଲ ହେଇଗଲା ବୋଲି ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ମନ୍ଦିରରୁ ଘରକୁ ଯିବାକୁ ବି ଇଚ୍ଛା ହେଉନି, କିନ୍ତୁ ଯିବାକୁ ତ ପଡ଼ିବ। ଦେଖନ୍ତୁ ଏଇଠି ମୋର ପୂଜାପୂଜି କାମ ସବୁ ସରିଗଲା, ବସିଛି। ଦେଖନ୍ତୁ ଜଗାର ଅରୁଣ ସ୍ତମ୍ଭ ଆଉ ତା ରଥ ବି ଥୁଆ ହେଇଛି। ସାଙ୍ଗମାନେ ଦେଖନ୍ତୁ ଏଠି ମା ବୃନ୍ଦାବତୀ ଅଛନ୍ତି, ଏଠି ମୁରୁଜ ପଡ଼ିଛି। କାର୍ତ୍ତିକ ମାସ ଯେହେତୁ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ମନ୍ଦିରର ପରିବେଶ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଦେଖନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେତେ ସୁନ୍ଦର ଦେଖାଯାଉଛି ମା ବୃନ୍ଦାବତୀ। ପଞ୍ଚୁକ ଚାଲିଲାଣି, ଆଜିଠୁ ପଞ୍ଚୁକ ଆରମ୍ଭ, ସେଥିପାଇଁ ମୁରୁଜ ପଡ଼ୁଛି। ଆଉ ମା ବୃନ୍ଦାବତୀ ଏଠି ଠିଆ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ନୂଆ ଶାଢ଼ୀ ପିନ୍ଧିଛନ୍ତି। ଏବେ ମୁଁ ଘରକୁ ଯାଉଛି, ପିଠା କ୍ଷୀରି ସବୁ କରିବାର ଅଛି। ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ମନ୍ଦିରରୁ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନି ସାଙ୍ଗମାନେ, କାହିଁକିନା ମଣ୍ଡା କାକେରା କ୍ଷୀରି ସବୁ ରୋଷେଇ ହେଲା। ତାପରେ ପିଲାମାନେ ବି ସ୍କୁଲ ପଳେଇ ଆସିଥିଲେ, 4ଟା ବାଜି ଯାଇଥିଲା ରୋଷେଇ ସରୁ ସରୁ। ଆମେ ବି ଖାଇଲୁ, ଖାଇସାରିଲା ପରେ ଘର କାମ କରୁ କରୁ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଭାବିଲି ଏବେ ଟିକେ କଥା ହେବି, ସେଥିପାଇଁ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଆଜି ମୁଁ ଶାଢ଼ୀ ପିନ୍ଧିଛି, ଗହଣା ସବୁ ପିନ୍ଧିଛି, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। କେଉଁ କେଉଁ ସାଙ୍ଗମାନେ ଆଜି ବ୍ରତ କରିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ମୋ ଦେହ ତ ଭଲ ନାହିଁ, ତଥାପି ମୁଁ ମୁଣ୍ଡ ସଫା କରି ଗାଧେଇକି ଆଜି ବ୍ରତ କରିଛି, ନହେଲେ ତ ଭଲ ଲାଗିବନି। ଭଗବାନ କରନ୍ତୁ ମୋତେ ଆଉ ଜ୍ୱର କାଲି ଯେମିତି ନ ଆସୁ। ଆଙ୍ଗୁଠି ତ ଜୋର ଜୋର ବିନ୍ଧା ହେଉଛି, ମାଡ଼ ଯେଉଁ ହେଇଥିଲା ଆଙ୍ଗୁଠିରେ ଏକ୍ସରେ ଯେଉଁ କରିଥିଲି, କିଛି ଭଲ ଲାଗୁନି ସାଙ୍ଗମାନେ। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଏବେ ପୁଣି ରୁଟି ହେବ, ଭଜା ହେବ, ସମସ୍ତେ ଖାଇବେ। ମୁଁ ତ ଆଉ ଖାଇବିନି, ମଣ୍ଡା ଖାଇଛି, ରାତିରେ ଆଉ ଖାଆନ୍ତିନି ବ୍ରତରେ, ସନ୍ଧ୍ୟା ଆଗରୁ ଖାଇଦିଅନ୍ତି। ମୁଁ ଖାଇଦେଇଛି, ଆଉ କିଛି ଖାଇବାର ନାହିଁ, ଖାଲି ଟିକେ ଜୁସ୍ ପିଇବି ଆଉ ଶୋଇବି। ହଉ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଲି, ମୋତେ ଟିକେ ଭଲ ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି। ବାଏ ସାଙ୍ଗମାନେ।